ରେ ମୂର୍ଖ ମାନବ, ଏବେ ବି ସମୟ ଅଛି, ବଦଳି ଯା। ତୁମର କଳି ଯୁଗରେ ଆୟୁଷ 60 ବର୍ଷ ହେଲାଣି, ଏବେ ବି ତୁମର ମନେ ନାହିଁ। ଏବେ ବି ସମୟ ଅଛି, ସତ୍ୟ ଯୁଗେ ତପି ମାନେ ତୁମକୁ ସାହାଯ୍ୟ କରିଥିଲେ, ତ୍ରେତୟାରେ କପି ମାନେ ସାହାଯ୍ୟ କରିଥିଲେ, ଦ୍ୱାପରରେ ଗୋପୀ ମାନେ ସାହାଯ୍ୟ କରି ଭଗବାନଙ୍କ ସାଙ୍ଗରେ। ଏବେ କଳିଯୁଗରେ କିଏ ସାହାଯ୍ୟ କରି ଜାଣିଛୁ? ସେ ହେଉଛି ଟୋପି, ଟୋପି ମାନେ ପୋଲିସ ଭାଇମାନେ। ତୁମେ ଯଦି ତାଙ୍କ କଥା ନ ମାନି ଗାଡ଼ି ଯଦି ସ୍ପିଡ଼ରେ ଚଲାଅ ତାହେଲେ ତୁମର ମୃତ୍ୟୁ ଯୋଗ ଆଉ ମୋ ନିକଟକୁ ଆସିବ। ତା ସଙ୍ଗେ ସଙ୍ଗେ ଯଦି ହେଲିମେଟ୍ ନ ପିନ୍ଧିଥିବ, ତାପରେ ଯଦି ପଡ଼ିଯାଅ ମୁଣ୍ଡ କିଚକିଚା ହେଇଯିବ, ତୁମେ ମୋ ପାଖକୁ ଆସିବ। ଆହୁରି କ'ଣ ଜାଣିଛ? ଯଦି ତୁମେମାନେ ଯାଉଛ 3 ଜଣଙ୍କୁ ବସେଇଛ, ଆରେ ବାଇକ୍ ହେଲା 2 ହ୍ୱିଲର 3 ଜଣଙ୍କୁ ଯଦି ବସେଇଛ, ତୁମେ ବି ନିସ୍ତାର ନାହିଁ, ଆମ ପୋଲିସ ଭାଇଙ୍କ ପଞ୍ଝାରେ ପଡ଼ିବ, ହଜାର ହଜାର ଟଙ୍କା ଗଣିବ, ବରବାଦ ହେଇଯିବ। ଏବେ ବି ସମୟ ଅଛି, ବଦଳି ଯାଅ, ବଦଳି ଯାଅ, ବଦଳି ଯାଅ, ନହେଲେ ତୁମର ନିସ୍ତାର ନାହିଁ କେନ୍ଦ୍ର ସରକାର ଓଡ଼ିଶାର ହାତରୁ, ଆମ ପ୍ରତିନିଧି ପୋଲିସଙ୍କ ହାତରୁ। ବଦଳି ଯାଅ, ବଦଳି ଯାଅ, ନହେଲେ ମୋ ନିକଟକୁ ଆସିଲେ ଟକ୍ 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 କରି ଯାଅ, ଆମର ତେଲ କଡ଼େଇରେ ପଡ଼ିନି, ଟିକ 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 କରିକି କାଟି ତମକୁ ସବୁ ପିସ୍ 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 କରିକି ସବୁ ନିର୍ଯାତନା ଦେବୁ। ତା ସଙ୍ଗେ ସଙ୍ଗେ ଆସିଲେ ଆଉ ଯୋଉ ପରିବାରକୁ ଠକି ଯଦି ଆସିଥିବ, ମୋତେ ପିଇଥିବ, ତାହେଲେ ତମମାନଙ୍କୁ ନିସ୍ତାର।